ବଶତଃ ଆମେ ଯୋଗ୍ୟ ହୋଇପାରିନାହୁଁ, ଆମେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଗଣା ଯାଉଅଛୁ। ତେବେ ଏହି ଯେଉଁ ଅଯୋଗ୍ୟ ଲୋକମାନଙ୍କୁ ସେ ଆଶୀର୍ବାଦ କରନ୍ତି, ଏହି ଆଶୀର୍ବାଦ ଭୌତିକ ବା ଜାଗତିକ ଆର୍ଥିକ ଆଶୀର୍ବାଦ ନୁହେଁ। ଏହି ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ଏହା ସ୍ୱର୍ଗୀୟ ଅଟେ, ଏହା ଆଧ୍ୟାତ୍ମିକ ଅଟେ, ଏହା ଈଶ୍ୱରୀୟ ଅଟେ। ତାହା ପାଇବା ପାଇଁ କୌଣସି କର୍ମ କରିବାକୁ ପଡେ ନାହିଁ। ଉଦାହରଣ ସ୍ୱରୂପ ପରିତ୍ରାଣ। ପରିତ୍ରାଣ ପାଇବା ପାଇଁ କେହି ଯୋଗ୍ୟ ନୁହନ୍ତି। ଆମେ ଏପରି କୌଣସି ମୂଲ୍ୟ ଦେଇନଥାଉ ବା କର୍ମ କରିନଥାଉ ଯାହା ହେତୁରୁ ପ୍ରଭୁ ଆମକୁ ତାଙ୍କ ରକ୍ତ ଦେଇକି, ରକ୍ତର ମୂଲ୍ୟ ଦେଇକି ସେ ପରିତ୍ରାଣ କରନ୍ତି। ଏହା ମହା ଅନୁଗ୍ରହ ଅଟେ। ଠିକ ସେପରି ଆତ୍ମାଙ୍କ ଭିନ୍ନ ଭିନ୍ନ ବରଦାନ। କରିନ୍ଥୀୟ ମଣ୍ଡଳୀରେ 9ଗୋଟି କଥା ଲେଖାଗଲା। ଜୋଏଲ ପୁସ୍ତକରେ ଆଉ 2 ଗୋଟି ଲେଖାଗଲା। ଜୋଏଲ 2:28 ଆତ୍ମାଙ୍କ ବରଦାନ କେବଳ 9 ଗୋଟି ନୁହେଁ। ଶାସ୍ତ୍ରଜ୍ଞ ମାନେ କହୁ କହୁ କରିନ୍ଥୀୟ ପୁସ୍ତକର କଥା କହୁ କହୁ 9 ଗୋଟି ବୋଲି କହନ୍ତି, କିନ୍ତୁ ଆତ୍ମାଙ୍କ ଦାନ 9 ଗୋଟି ନୁହେଁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାନ ପ୍ରକାଶ କରାଯାଇଛି। ଯଦି ଆମେ ବାଇବଲର ଆରମ୍ଭ ସମୟରେ ଦେଖିବା, ବସ୍ଲେଲ ଆଉ ଅହଲିଆବଙ୍କୁ ଆତ୍ମାଙ୍କ ଦ୍ୱାରା କର୍ମ ନୈପୁଣ୍ୟତାର ଦାନ ମିଳିଥିଲା। ଯାତ୍ରା ପୁସ୍ତକ ଯାହା ଆମେ 31 ଅଧ୍ୟାୟରେ ଦେଖିବାକୁ ପାଉ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। 31 ଅଧ୍ୟାୟର 1ରୁ 6 ପର୍ଯ୍ୟନ୍ତ ପଢିବା ଆବଶ୍ୟକ ନାହିଁ। 5 ପଦରେ ଲେଖା ଅଛି, ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। କେଉଁ କର୍ମ କରିବା ପାଇଁ? ସୁନା, ରୂପା, ପିତ୍ତଳ, ମଣିକର୍ତ୍ତନ, କାଷ୍ଠ ଖୋଦନ, ବଢେଇ କାମ କରିବା ପାଇଁ ଆତ୍ମାଙ୍କ ଦାନ, ସୁନାରୀ କାମ କରିବା ପାଇଁ ଆତ୍ମାଙ୍କ ଦାନ, ରୂପା କାମ କରିବା ପାଇଁ ଆତ୍ମାଙ୍କ ଦାନ। ଏହା ବି ଗୋଟିଏ ଦାନ। ଏଣୁ ଆତ୍ମାଙ୍କ ଦାନ କେବଳ 9 ଗୋଟି ନୁହେଁ। ଏହି ସକଳ ଦାନ ପାଇବା ପାଇଁ କୌଣସି କର୍ମ କରିବାକୁ ପଡେ ନାହିଁ। ପରମେଶ୍ୱର ଦୟାରେ ଅନୁଗ୍ରହରେ ଦେଇଥାନ୍ତି। ଏହା ଈଶ୍ୱରୀୟ। ଏଣୁ ଏହି ଦାନ ସକଳକୁ ଅନୁଗ୍ରହ ଦାନ ବୋଲି କୁହାଯାଏ। କିନ୍ତୁ ପ୍ରଭୁଙ୍କ ଲୋକମାନେ ଅନୁଗ୍ରହ ପାଇବା ପାଇଁ ଗୋଟିଏ ଯୋଗ୍ୟତା ଅଛି। ତାହା ଆମ ମାନଙ୍କର ନିହାତି ଆବଶ୍ୟକ। ସେ ଗର୍ବୀକୁ ଅନୁଗ୍ରହ କରନ୍ତି ନାହିଁ। ଏଣୁ ଅନୁଗ୍ରହ ପାଇବାର ଯୋଉ ଯୋଗ୍ୟତା, ତାହା ହେଉଛି ନମ୍ରତା ଅଟେ। ଆପଣାକୁ ଶୂନ୍ୟ କରିବା ଅନୁଗ୍ରହ ପାଇବା ପାଇଁ ଆମ ମାନଙ୍କୁ ସକ୍ଷମ କରାଇଥାଏ। ଯାହା ଆମେ ଦେଖିବାକୁ ପାଉ 5 ଅଧ୍ୟାୟ 1ମ ପିତର ତାହାର 5 ପଦରେ। ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଂକାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଈଶ୍ୱର ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଅନୁଗ୍ରହର ଦାନ ପାଇବା ପାଇଁ, ଅନୁଗ୍ରହର ଆଶୀର୍ବାଦ ପାଇବା ପାଇଁ କୌଣସି ଧାର୍ମିକତା ଦେଖାଇଲେ ହେବ ନାହିଁ। ନିଜକୁ ଶୂନ୍ୟ କରିବାକୁ ପଡିବ। ଏଣୁ ଆଧ୍ୟାତ୍ମିକ ଆଶୀର୍ବାଦ ସାଧାରଣତଃ ପରମେଶ୍ୱର ନମ୍ର ଲୋକମାନଙ୍କୁ, ଯୋଉମାନଙ୍କର କୌଣସି ଆତ୍ମଗର୍ବ ନାହିଁ ବା ସ୍ପିରିଚୁଆଲ ପ୍ରାଇଡ ନାହିଁ, ଯୋଉମାନେ ଆତ୍ମଗର୍ବୀ ନୁହନ୍ତି, ଯୋଉମାନେ ଆପଣାକୁ ଶୂନ୍ୟ କରିଛନ୍ତି, ପ୍ରଭୁ ସେମାନଙ୍କୁ ସ୍ୱର୍ଗୀୟ ଆଶୀର୍ବାଦ ଦେଇ ଦିଅନ୍ତି ମାଗଣା। କିନ୍ତୁ
भौतिक आशीर्वाद पाई कर्म करने को पड़े, योग्य होगा पड़े। प्रभु लोक माने उदाहरण तो आपण को मु गोटे रेफरेंस कहिबी। परमेश्वर अब्राहम को कहिले आदि पुस्तक बाहर करंतु ताहार 22 अध्याय 17 पद। तुम्भर एही कर्म सकाशु रही जातु तुम्भर एही कर्म सकाशु एठारे अब्राहम को पाई परमेश्वर एक कर्म करबा पाई आदेश करिथिले। आउ परमेश्वर कहउछंती तुम्भर एही कर्म सकाशु तामाने कर्म नहीं तो आशीर्वाद नहीं। यह आउ एक पार्श्व अटे आशीर्वाद पढ़ू तलकू। तुम्भर एही कर्म सकाशु आम्भे अपना नामरे शपथ करी कहूअछु आम्भे अपना नामरे शपथ करी कहूअछु आम्भे तुमको अवश्य आशीर्वाद करी आकाशस्थ तारागण ओ समुद्रर बाली परी तुमर वंश अतिशय वृद्धि करिबा। तुम्भर वंश शत्रुगणर नगर द्वार अधिकार करिबे। भाबी देखंतु ये आशीर्वाद भौतिक ना आध्यात्मिक। तुमर वंश बढ़िबो, गदा गदा पिला चिला हबो। यह स्वर्गीय नुहे, यह भौतिक अटे। तुमर वंश शत्रुगणर नगर द्वार अधिकार करिबे, युद्ध वीर हेबे। भौतिक आशीर्वाद। पृथ्वीस्थ समस्त जाति तुम्हारा वंश द्वारा आशीर्वाद प्राप्त हेबे, जेहेतु तुम्हे आमर वाक्य पालन करियो। परमेश्वर किछि कर्म करिबा पाई वाक्य दियंती। एणु प्रभु लोक माने भौतिक आशीर्वाद पाइबा पाई हेले योग्य हेबाकू पड़िबो बा कर्म करिबाकू पड़िबो। स्वर्गीय आशीर्वाद पाइबा पाई हेले मन परिवर्तन करिबाकू पड़िबो। मन यदि परिवर्तन नाही, यदि मन भितर गर्व अछि, ईश्वरीय आशीर्वाद से मनरे से हृदय अधिष्ठान करिबो नाही। एणु कर्म भी आवश्यक, मन परिवर्तन भी आवश्यक। मो केतेक लोक मान को सचेतन कराइबा पई चाहे। केही केही एही दिन मानंकरे कृष्णर चोरर भक्त अटंती। कृष्णर चोर को निजर गुरु बनी दी। काहींकी कृष्णर चोर कौन सी कर्म कला कि जीवन काल रे कौन सी कर्म करी नाही। केतेक आलस्य परायण ख्रिस्टियान माने ताहाकु निजर आदर्श बनै छथि। कोन भाई सीए तो डुबन नहीं नाही, मु काई कि सीए तो प्रभु भोज खाऊ नहीं खाई नहीं, मु काई खाइबी। सीए तो केबे दान देई नहीं, मु काई देबी। सीए तो केबे रविवार गिरजा को जाई नहीं, मु काई जीबी। सी केबे गीत गाई नहीं कि बाइबल पढ़ी नहीं, मु काई पढ़ी। आम लोकलोचन को गोचर को आसी नहीं, किंतु रेकर्ड रे नहीं से करिछि बोले। एणु अनेक ख्रिस्टियान माने एहा को धरी बसिछंती। मल्ला बेल को से प्रभु को प्रार्थना करिके पळेला, तो मु मध्य मल्ला बेल को प्रार्थना करी पळेबे। किछि कर्म करिवा दरकार नाही। ऑब्जेक्शन, बहुत बड़ा ऑब्जेक्शन। कहीं की रेलवे गवर्नमेंट रो टिकट रिजर्वेशन सिस्टम रे प्राय 8-10टा कोटा अच्छे। से भीतर गोटे होची इक्यू कोटा, इमरजेंसी कोटा। इमरजेंसी कोटा केवल डीआरएम डिविजनल रेलवे मैनेजर आउ मंत्री मानक पाई बोली थाए। से कोटारे सीरियस केस रे जदि कहीं मरी गले
ଆପଣ ସିଧାସଳଖ ଡିଭିଜନାଲ ରେଲୱେ ମ୍ୟାନେଜର ବା ଏରିଆ ମ୍ୟାନେଜର ପାଖକୁ ଚାଲିଯିବେ, କହିବେ ସାର୍ ଆମ ଘରେ ମରିଗଲେ ଆଉ ମତେ ଟିକଟ ମିଳୁନାହିଁ, ଆପଣ ଦୟାକରି ମତେ ଟିକେ କରନ୍ତୁ, ଆଉ ଦେଖନ୍ତୁ ଖବର ଆସିଛି ମରିଗଲେ ଆମର ଅମୁକ ଲୋକ, ମତେ ଯିବାର ଅଛି। ଏମର୍ଜେନ୍ସି କୋଟାରେ ମ୍ୟାନେଜର ଆପଣଙ୍କୁ ଗୋଟେ ଆପ୍ଲିକେସନ ସାଇନ କରିଦେବ, ସିଟ୍ ନଥିଲେ ମଧ୍ୟ ଏମର୍ଜେନ୍ସି କୋଟାରେ ଗୋଟେ ସିଟ୍ ଥାଏ, ଆପଣଙ୍କୁ ଦେଇଦେବେ। ଠିକ ସେମିତି ଏମର୍ଜେନ୍ସିରେ ଗୋଟେ ସୁଯୋଗ ପାଇଗଲା କୃଷର ଚୋର। ନୂତନ ନିୟମର ରୁଲ୍ସ ରେଗୁଲେସନ ଧର୍ମାବଳୀ ନିୟମାବଳୀ ଅନୁସାରେ ସେ ଯୋଗ୍ୟ ନାହିଁ। ସ୍ୱୟଂ ପ୍ରଭୁ ପାଖରେ ଅଛନ୍ତି, ମନ ପରିବର୍ତ୍ତନ କଲା, ବିଶ୍ୱାସ କଲା, ଯୀଶୁଙ୍କୁ ପ୍ରଭୁ ବୋଲି ଅଙ୍ଗୀକାର କଲା, ହୃଦୟରେ ବିଶ୍ୱାସ କଲା, ପାପ ଛାଡ଼ିଲା, ସ୍ୱୟଂ ଅଧିକାର ପ୍ରାପ୍ତ ସ୍ୱୟଂ ପ୍ରଭୁ ପାଖରେ ଅଛନ୍ତି, ତାଙ୍କ ନିଜ କୋଟାରେ ତାକୁ ନେଇକି ଚାଲିଗଲେ। ତା ବୋଲି ସମସ୍ତେ ସେଇ କୋଟାରେ ଯାଇପାରିବେ ନାହିଁ। ପ୍ରଭୁଙ୍କ ଲୋକମାନେ ଯଦି ସମସ୍ତଙ୍କ ପାଇଁ ସେ ପ୍ରାବଧାନ ଥାନ୍ତା, ତାହେଲେ ଆଜି ଏ ସଭା କରିବାର ଦରକାର ନଥାନ୍ତା, ପାଣି ବାବୁ ଲକ୍ଷ ଲକ୍ଷ ଖର୍ଚ୍ଚ କରିବା ଦରକାର ନଥାନ୍ତା, ତୁରୁକ ଆଜ୍ଞା ଦେହ ଖରାପ ହେଲେ ମଧ୍ୟ ଆସିକି ଏଠି ଠିଆ ହେବାର ଦରକାର ନଥାନ୍ତା, ଆମେ ବୁଲି ବୁଲି ହଠା ହେବାର କିଛି ଦରକାର ନଥାନ୍ତା। ସମସ୍ତେ ମଲା ବେଳକୁ ତ ସେ କୋଟାରେ ଆପ୍ଲାଏ କରି ପଡିଥାନ୍ତେ। କାହିଁକି ଆଜ୍ଞା ମାନେ ଭୋକ ଉପାସରେ 20 ଦିନ 22 ଦିନ 40 ଦିନ କାହିଁକି ଅନ୍ତି ପଟା ଶୁଖେଇକି ଉପବାସ କରୁଛନ୍ତି? ମଥାରେ କଣ କପାଳରେ ବୁକା ଲେଖାଇଛି? ସମସ୍ତଙ୍କ ପାଇଁ ସେ ପ୍ରାବଧାନ ନାହିଁ। ଏଣୁ ଯୋଉମାନେ ତାହାକୁ ଗୁରୁ ବନେଇଛନ୍ତି, ସାବଧାନ, ସେ ସୁବିଧା ସୁଯୋଗ ନାହିଁ। ଶାସ୍ତ୍ରରୁ ମୁଁ ଆପଣ ମାନଙ୍କୁ କହିବି, କିନ୍ତୁ ଆଜି କହିବି ନାହିଁ, ଆଜି ମୋର ସମୟ 4 ମିନିଟ ଅଛି, ଆଜି କହିବି ନାହିଁ। ପ୍ରଭୁଙ୍କ ଲୋକମାନେ ସେ ଆମର ଗୁରୁ ନ ହଉ, ଆମ ଗୁରୁ ମଝିର କୃଷ ହେଉନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ ମୋହର ଅନୁଗମନ କର। ଯୀଶୁ କହିନାହାନ୍ତି ସେ ପଡୋଶା କୃଷର ଚୋରର ଅନୁଗମନ କର ବୋଲି। ଯୀଶୁ କହିଲେ ମୋହର ଅନୁଗମନ କର। ଯୀଶୁ ଡୁବନ ନେଲେ, ଯୀଶୁଙ୍କୁ ଅନୁଗମନ କରି ତୁମକୁ ମଧ୍ୟ ଡୁବନ ନେବାକୁ ପଡିବ। ଯୀଶୁଙ୍କ ଉପରେ ଆତ୍ମା ଓହ୍ଲାଇ ଆସିଲେ ଆମକୁ ମଧ୍ୟ ପବିତ୍ର ଆତ୍ମା ପାଇବାକୁ ହବ। ଯୀଶୁ ଉପବାସ କଲେ ଆମକୁ କରିବାକୁ ପଡିବ। ଯୀଶୁ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଚାଲିଲେ, ସେବା କଲେ, ଆମକୁ କରିବାକୁ ପଡିବ। ଯୀଶୁ ପାଦ ଧୋଇଲେ, ନମ୍ର ହେଲେ, ଆମକୁ ହେବାକୁ ପଡିବ। ଯୀଶୁ ପ୍ରାର୍ଥନା ଜୀବନ ଯାପନ କରୁଥିଲେ, ଆମକୁ କରିବାକୁ ପଡିବ। ଯୀଶୁ ମନ୍ଦିରର କର ଦେଲେ, ଆମକୁ ଦେବାକୁ ପଡିବ। ଯୀଶୁ ସରକାର ସାମ୍ନାରେ ବିଶ୍ୱସ୍ତ ଥିଲେ। ମନ୍ଦିରର କର ଦେବାର ଅର୍ଥ ସରକାର ସାମ୍ନାରେ ବିଶ୍ୱସ୍ତ, ଆମକୁ ହେବାକୁ ପଡିବ। ଯୀଶୁ କୃଷ ବହନ କଲେ, ଆମକୁ ବହନ କରିବାକୁ ପଡିବ। ଯୀଶୁ ମୃତ୍ୟୁ ଭୋଗ କରି ସମାଧିସ୍ଥ ହେଇ ପୁନରୁତ୍ଥିତ ହେଲେ, ଆମକୁ ହେବାକୁ ପଡିବ। ଯୀଶୁ ସ୍ୱର୍ଗାରୋହଣ କଲେ, ଆମକୁ ବି ସ୍ୱର୍ଗାରୋହଣ କରିବାକୁ ପଡିବ। ଏଣୁ ଯୀଶୁକୁ ଅନୁଗମନ କରନ୍ତୁ ପ୍ରଭୁଙ୍କ ଲୋକମାନେ। ଏଣୁ କୌଣସି କର୍ମ ନ କରି କେବଳ ବିଶ୍ୱାସରେ ସେ ପରିତ୍ରାଣ ପାଇକି ଚାଲିଗଲା, ସ୍ୱର୍ଗରେ କିଛି ପୁରସ୍କାର ପାଇବ ନାହିଁ। ସେ ଚୋର କିଛି ପାଇବ ନାହିଁ। କାହିଁକି? ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ପୁରସ୍କାର ଦିଆଯିବ ସ୍ୱର୍ଗରେ। ଏଣୁ ସ୍ୱର୍ଗ ଗଲା ବେଳକୁ କୃଷର ଚୋରକୁ କୌଣସି ମୁକୁଟ ମିଳିବ ନାହିଁ, କୌଣସି ସିଂହାସନ ମିଳିବ ନାହିଁ, ଯେହେତୁ ସେ କୌଣସି କର୍ମ କରିନାହିଁ। ସେମାନଙ୍କର କର୍ମ ଅନୁସାରେ ପୁରସ୍କାର ପାଇବେ ସେମାନେ, ଧାର୍ମିକ ମାନେ। ଶେଷ କଥା, ଲୁକ 18 ଅଧ୍ୟାୟରେ ବହୁ ଚର୍ଚ୍ଚିତ ଗୋଟିଏ ଘଟଣା। ଫାରୁସି ଆଉ କରଗ୍ରାହୀ ପ୍ରାର୍ଥନା କରିବାକୁ ଗଲେ 9 ପଦରୁ 14 ପଦ ଯାଏ, ପଢିବା ଦରକାର ନାହିଁ, ସମସ୍ତେ ଜାଣୁ, ତାହା ପିଲା ବେଳରୁ ଆମେ ଶୁଣି ଆସିବା ଘଟଣା। ଫାରୁସି ଆଉ କରଗ୍ରାହୀ। ଫାରୁସି ବହୁତ ବଦନାମ ଅଟେ, ଆଉ କରଗ୍ରାହୀ ବହୁତ ପ୍ରଶଂସିତ ଅଟେ। କିନ୍ତୁ ସେପରି ନ ହେଉ, ଫାରୁସି ଜଣକ ତାର ସବୁ ବିଷୟ ଭୁଲ ନୁହେଁ,
फारुसी जनक 100 को 99 मार्क आनी गोटे मार्क फेल हो जाइए से गोटे मार्क हूँ बड़पण आमर लोकल भाषा रे कौन बड़पण ए बड़पण बुद्धि मते आउ टिके थिला हाँ मते प्रभु दिने बुझेले एटा ठीक नहीं आमे बेले बेले आम जीवन रे घटी थिबा काम को आमे साक्ष्य भाव रे कहि दो साक्ष्य कहिला बेले को नम्रतार मापदंड को मेंटेन करिवार अछि जदि नाही आमे फारुसी रो लिस्ट रे आछू आमर नार क्रेडिट न नेबार अछि आमर प्रशंसा न हेबार अछि पाउलो दिने साक्ष्य कहिले द्वितीय कोरिन्थियो 12 अध्याय 14 वर्ष पूर्वे मु जणे को जाने कहा कथा कहउथि निज कथा मु जणे पुरुष को जाने जे पारदिश को नीत हैला निज कथा निज ना कहउनांती माडो खाइछंती प्रभु एमती पिटिछंती जे सावाड़ ही जाइछंती आ निज ना नै बड़पण होउनांती थोड़े थोड़े बड़पण ही 11 अध्याय रे मु अन्य पीड़ित मन ठारू कम नुहे 5 थर 39 प्रहार खाई प्रभु एमती पिटिले जे साबाड़ सीधा आ बड़पण हेबाटा नहीं प्रभु लोक माने फारुसी रो गोटिए मात्र त्रुटि से जहा करी थिला कही बुला मु दशमांश दीची मु सप्ताह को 2 थर भोकरे रहे उपवास रे मु तारपरी नाही मु चोरी करी नाही मु व्यभिचार करी नाही मु ए सब न कहिले चोरी न थांता कि प्रभु देखी नांती ना जानी नांती ना प्रभु काला ना प्रभु अंध ना प्रभु को चश्मा मोटा चश्मा मोतिया बिंद चश्मा कहा को से कही बोलू ये बड़पणिया लोक माने बेसी निजर प्रशंसा करते ए पाप हेतुरु से डिस्क्वालिफाइड हो गला गोटे मात्र भूल निज को तुच्छ करिबा और निजर बड़पण करिबा अनेक समय प्रभु को लोक मान पाखरे ए रोगटा थाए प्रचार कम निजर बड़पण बेसी हाँ ए रोग एंटीबायोटिक खातु आम पाखरे भी थिला बोली मु कहूँ मते प्रभु सिखाइले ए गोटे मार्क रे फेले जो बाबू जागृति सबु शेष पाइट शेष आमे बेले बेले भाव प्रवण रे बही जाओ कहि दो मो जीवन रे एमते हैला प्रभु को लोक माने साक्ष्य कहिला बेले को बेसी जागृत हेबार अछि गौरव आमे नेउछु ना गौरव प्रभु पाउछते जदि टिके हेले मु एमिति बोली देखे हेबार इंटेंशन जदि अछि सरला कथा मु किछि प्रचारक को देखि बहुत इंस्पायर्ड हेली से माने निजर आत्म प्रशंसा केबे करते नै स्टेज रे अछंती कहि के पचारले मु व्यक्तिगत भाबे कहबी अजस्र अनुभव तांकर अछि केवल वाक्य शुद्ध वाक्य कहंती निजर आत्म बड़ीमा करंती नहीं प्रभु को नाम धन्यवाद हेउ तेबे फारुसी रो गोटिए त्रुटि अनिष्पत विषय भलो थिला कोन भलो थिला केबे व्यभिचार करी नाही अर्थात कोनोसी स्त्री प्रति लोभासक्त होई नाही अनाई नाही केबे चोरी करी नाही पैसा खाई नाही अनुष्ठान रो केबे मिथ्या कही नाही सहज कि सहज मिथ्या न कही बंचिबा केबे हत्या करी नाही केबे लोभ करी नाही केबे दश मांस खाई नाही ता माने केते
ত্যাগী অটে সে, কেতে অনুশাসিত অটে, কেতে বলিদান করেছে সে, নিজକୁ ବଶରେ ରଖିଛି, କାମ କଥାକୁ ଇନ୍ଦ୍ରିୟକୁ ନିଜର ଭୋଗ ବିଳାସକୁ ମାରିଛି, ଏତେ ସାକ୍ରିଫାଇସ କରିଛି। ପ୍ରଭୁଙ୍କ ଲୋକମାନେ ଫାରୁସି ଠାରୁ ଗୋଟେ ବିଷୟ ଶିଖନ୍ତୁ, ତାର କର୍ମ, ତାର ଆଜ୍ଞାବହତା, ତାର ତ୍ୟାଗ। ସେ ସବୁ କରିଛି କରଗ୍ରାହୀ ଠାରୁ ତାର নম্রতা। ଆମେ ସବୁ କରୁ କିନ୍ତୁ নম্র ହେଇଯାଉ କରଗ୍ରାହୀ ପରି। ଖାଲି ଯଦି କରଗ୍ରାହୀ ପରି ହେବେ କିଛି କାମ କରିବେ ନାହିଁ, ଶେଷରେ ହେ ପ୍ରଭୁ ମୁଁ ପାପୀ, କେତେ ଲୋକର ପ୍ରାର୍ଥନା ଏବେ ବି ଶୁଣୁତା, ହେ ପ୍ରଭୁ ମୁଁ ପାପୀ, ଆଜ୍ଞା କେବେକୁ ଧାର୍ମିକ ହେବେ ନାହିଁ ନା। ପ୍ରଭୁଙ୍କୁ ବି ଖରାପ ଲାଗୁଥିବ, ମୋ ରକ୍ତରେ ତତେ ଧୋଇକି ପରିଷ୍କାର କରି ସଫା ସୁତରା କରିଛି, ତୁ ଏବେକୁ ମିଶା, ତୁ ଦେଖି ପାରୁନୁ ଯେ ତୁ ଧାର୍ମିକ ଅଟୁ। କରଗ୍ରାହୀର ଗୋଟିଏ ବିଷୟ ଶିଖନ୍ତୁ, ସବୁ ନାହିଁ ସାରା ଜୀବନ ପାପ କରିକି ପ୍ରାର୍ଥନା ଗିର୍ଜା ଘରେ ଆସି ପ୍ରଭୁ ମୁଁ ପାପୀ ମତେ ଦୟା କର, ଷ୍ଟପ୍। କର୍ମ କରନ୍ତୁ, ଫାରୁସି ଯେତେ କର୍ମ କରିଥିଲା ସବୁ କରନ୍ତୁ, ତାରପରି ବଡପଣ ହେଇ ଟେମ୍ପର ସୁଖା ଫୁଟାଣି ଗୁଡାକ ଦେଖନ୍ତୁ ନାହିଁ। নম্র ହେଇଯାଆନ୍ତୁ କରଗ୍ରାହୀ ପରେ। ଉଭୟଙ୍କ ଠାରେ ଭଲ ବିଷୟ ଅଛି। ଫାରୁସିର କର୍ମ କରିବା ଦରକାର, ସବୁ କର୍ମ ନାହିଁ, ସବୁ ଫାରୁସିଙ୍କର ନାହିଁ। ଏଇ ଜାଗାରେ ଯୋଉ ଫାରୁସି, କାହିଁକି ସବୁ ଫାରୁସିଙ୍କର ନାହିଁ? ଯୀଶୁ ଫାରୁସି ମାନଙ୍କର କର୍ମକୁ ଅନେକ ଜାଗାରେ ନିନ୍ଦା କରିଛନ୍ତି, କିନ୍ତୁ ଏଇ ଫାରୁସିର କର୍ମ, ବାଇବଲରେ ସବୁ ଫାରୁସି ଏକା ନୁହନ୍ତି, ନିକୋଦିମ ଗୋଟେ ଅଲଗା ଫାରୁସି ଅଟନ୍ତି। ଏଣୁ ବାଇବଲର ସବୁ ଫାରୁସିକୁ ଏକ ମାପଦଣ୍ଡରେ ମାପି ପାରିବା ନାହିଁ, ଆଉ ସବୁ କରଗ୍ରାହୀ ବି ଏକା ନୁହନ୍ତି। ଲୁକ 18:9-14 ଯୋଉ ଫାରୁସି ଅଛନ୍ତି, ତାର କର୍ମକୁ ପ୍ରତ୍ୟେକ ଲୋକ ପାଳନ କରିବା ଉଚିତ। ସବୁ ତ୍ୟାଗ କଲା ସିଏ, ଆଜ୍ଞାବହ ହେଲା ସିଏ, ବ୍ୟଭିଚାର କରି ନାହିଁ, ଚୋରି କରି ନାହିଁ, ହତ୍ୟା କରି ନାହିଁ, ଲୋଭ କରି ନାହିଁ, ଦଶମାଂଶ ଖାଇ ନାହିଁ, ସବୁ କର୍ମ କରିଛି, নম্র ହେଇନାହିଁ। ଆଉ କରଗ୍ରାହୀର ଗୋଟିଏ ମାତ୍ର ଭଲ ଜିନିଷ, ନିଜକୁ নম্র କଲା। ତାର নম্রতা, ଏହାର ଆଜ୍ଞାବହତା ଯଦି ଆମ ଜୀବନରେ ଆସିଯିବ, ଆମେ ସ୍ୱର୍ଗରେ ବି ସ୍ଥାନ ପାଇବା ଏବଂ ଆମେ ପୁରସ୍କୃତ ବି ହେବା। ଏଣୁ ପ୍ରଭୁଙ୍କ ଲୋକମାନେ ଏ ଦୁଇ ଜଣ ଦୁଇ ପ୍ରକାର ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଆମକୁ ଆଦର୍ଶ ଦେଖାଉଛନ୍ତି। କର୍ମ ବି କର, নম্র ବି ହବ। নম্র ଲୋକକୁ ସେ ଅନୁଗ୍ରହ ଜନିତ ଆଶୀର୍ବାଦ ଦିଅନ୍ତି, କର୍ମ କରିବା ଲୋକକୁ ତାର କର୍ମ ସକାଶେ ସେ ପୁରସ୍କାର ଦିଅନ୍ତି। ଆଉ ସ୍ୱର୍ଗରେ ଦୁଇ ପ୍ରକାରର ଆଶୀର୍ବାଦ ପାଇବା ପାଇଁ ହେଲେ, କର୍ମ କରିଥିବା ତ କର୍ମ ଅନୁସାରେ ମୁକୁଟ, ପୁରସ୍କାର, ସିଂହାସନ ପାଇବା, ଯଦି নম্র ହୋଇଥିବା ତ ତଦନୁସାରେ ପ୍ରଭୁ ଆମକୁ ଈଶ୍ୱରୀୟ ଆଶୀର୍ବାଦ ଧରା ପୃଷ୍ଠରେ ଦେବେ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।